ହଁ କ'ଣ ଖାଉଛୁ? କ'ଣ ଖାଉଛୁ ଲୋ ମାମା? କଦି ଖାଉଛୁ? ଖାଇଦେ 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 ଖାଇଦେ। ମା ଚକା ପକେଇବ, ଚକା ପକେଇକି ବିଞ୍ଚିଯିବ ଲୋ ମାମା। ଚକା ପକେଇ ବସିଲୁ, ଚକା ପକେଇବ। ହଁ ଟିକେ ଆଖି ମାଇଲୁ, ଟିକେ ଆଖି ମାରିଦେଲୁ। ମତେ ଅନେଇକିରି, ମତେ ଅନା, ଆଖି ମାରିଦେଲୁ, ଟିକେ ଆଖି ମାରିଲୁ। ମାମା ମାମାରେ ଟିକେ ଆଖି ମାରିଦେ, ଟିକେ ଆଖି ମାରିଦେ। ବିଞ୍ଚିଯିବ, ବିଞ୍ଚିଯିବ ମାମା। ଖା ମାମା।